ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆମ ଜୀବନରେ ଯେପରି ରାଶି ଏବଂ ଗ୍ରହମାନଙ୍କ ମହତ୍ଵ ମାନାଯାଇଛି, ଠିକ୍ ସେହିପରି ହସ୍ତରେଖାର ସଂକେତ ମଧ୍ୟ ବହୁତ ମହତ୍ଵ ରଖିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ମାନାଯାଏ ଯେ ହସ୍ତରେଖା ସାହାଯ୍ୟରେ କୌଣସି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଅନୁମାନ କରାଯାଇ ପାରିବ। ହସ୍ତରେଖା ଜ୍ୟୋତିଷ ଅନୁସାରେ କୌଣସି ବ୍ୟକ୍ତିର ଆକାର, ପାପୁଲିର ରେଖା ଆଦିକୁ ଦେଖି ସେହି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଅନୁମାନ କରାଯାଇପାରିବ। ଏହି ପ୍ରକାର ଆଜି ଆମେ ଅର୍ଦ୍ଧଚନ୍ଦ୍ରକାର ରେଖା ବିଷୟରେ କିଛି ଖାସ କଥା କହିବୁ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଆମ ହାତରେ ଏପରି ଅନେକ ଚିହ୍ନ ହୋଇଥାଏ, ଯାହା ଛୋଟ ଛୋଟ ରେଖା ସହିତ ମିଶି ବନିଥାଏ। ଏଥିରୁ କିଛି ଚିହ୍ନ ଆମ ପାଇଁ ଶୁଭ ହୋଇଥାଏ ତ ଆଉ କେତେ ଚିହ୍ନ ଆମ ପାଇଁ ବହୁତ ଅଶୁଭ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ମନୁଷ୍ୟର ଦୁଇ ହାତର ପାପୁଲି ପରସ୍ପର ସହିତ ମିଶିଥାଏ, ହୃଦୟ ରେଖା ଏକ ବିଶେଷ ଆକାରରେ ଆସିଥାଏ, ଯାହା ବେଳେ ବେଳେ ଏକ ଅର୍ଦ୍ଧଚନ୍ଦ୍ରକାର ନିର୍ମାଣ କରିଥାଏ। ଏହା ପଛରେ ଥିବା ରହସ୍ୟ ମନୁଷ୍ୟ ଜୀବନ ସହିତ ରିଲେଟେଡ୍ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଥିବା ରହସ୍ୟ ବିଷୟରେ ଜାଣିବା। ଏହି ରହସ୍ୟ ମନୁଷ୍ୟ ଜୀବନର ବୈବାହିକ ଜୀବନ ସହିତ ଜଡ଼ିତ ଅଟେ। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେ ଯେଉଁ ଲୋକର ପାପୁଲି ମିଶିବା ଦ୍ୱାରା ଏହିପରି ଅର୍ଦ୍ଧଚନ୍ଦ୍ରକାର ହୋଇଥାଏ, ସେତେବେଳେ ସେ ବ୍ୟକ୍ତିକୁ ଜୀବନରେ ବହୁତ ସୁନ୍ଦର ପାର୍ଟନର ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନାଯାଏ ଯେ ସେଇ ବ୍ୟକ୍ତିର ପାର୍ଟନର ତାର ବହୁତ ଧ୍ୟାନ ଦେଇଥାଏ। ସେ ତାକୁ ନିଜଠାରୁ ଅଧିକ ଭଲ ମଧ୍ୟ ପାଇଥାଏ। ଯେଉଁ ଲୋକଙ୍କ ହାତର ପାପୁଲି ପରସ୍ପର ସହିତ ମିଶିଲେ ଏହିପରି ଅର୍ଦ୍ଧଚନ୍ଦ୍ରକାର ରୂପ ଧାରଣ କରିଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।